ଆଜି ଏ ହାଟରୁ ଏମିତି ଗୋଟେ ଜିନିଷ ଆଣିଲେ ଯାହା ବାପାଙ୍କୁ ବହୁତ ପସନ୍ଦ। ସକାଳେ ପୂଜା ସାରି ଦେଇ ମୁଁ ବାପାଙ୍କୁ ଖାଇବାକୁ ଦେଇଦେଲି। ବାପା ଗଲା ପରେ ଆମେ ଦି ଜଣ ମଧ୍ୟ ଖାଇ ନେଇଥିଲୁ। ଆଜି ଟିକେ ସମୟ ବାହାର କରିକି ବଗିଚା କାମ କିଛି କରିଥିଲି। ଖରାବେଳ ରୋଷେଇଟା ଆଜି ୟାଙ୍କ ମନ ପସନ୍ଦର ହେଇଥିଲା, ବଡି ଆଉ ଟମାଟୋ ପୋଡା ସହିତ ଆଳୁ ଭଜା। ଏବେ ତ ଖାଲି ଆଳୁରେ ହିଁ ଆମର ଦିନ କଟୁଛି। ଆଜି ହାଟବାରି, ଦେଖିବା କଣ ପରିବା ନେଇକି ଆସୁଛନ୍ତି। ବାପା ଆଉ ମୁଁ ପିଠା ଖାଉଥିବା ବେଳେ ଏ ବାବୁ ଆସିକି କହିଲେ, ମୁଁ ହାଟକୁ ଯାଉଛି। ମୁଁ କହିଲି, ପଇସା ତ ନେଇକି ଯାଅ। କିଛି ସମୟ ପରେ ବାବୁ ପହଞ୍ଚିକି ମତେ ଡାକ ମାରିଲେ ଆଉ କହିଲେ, ଏଇ ବ୍ୟାଗରେ ବାପାଙ୍କର ଫେଭରେଟ ଜିନିଷ ଅଛି, ତାଙ୍କୁ ଡାକିକି ଦେଇଦିଅ। କିଏ ହାଟକୁ ଗଲେ ହିଁ ଏହି ଜିନିଷ ଆଣିବାକୁ ବିଲକୁଲ ବି ଭୁଲନ୍ତିନି। ଇଏ ହଉଛି ବାରମଜା, ଯାହା ଆମ ବାପାଙ୍କର ବହୁତ ପ୍ରିୟ। ଆଉ ସେ ଏହି ବାରମଜାରେ ଅଳ୍ପ ମୁଢି ପକେଇ ଖାଆନ୍ତି। ତାପରେ ଆମେ ସମସ୍ତେ ମିଶି ଅଳ୍ପ ଅଳ୍ପ ଖାଇଥିଲୁ। ଯଦି ଆପଣ ଏଇ ଯାଏଁ ଭିଡିଓଟିକୁ ଦେଖିଲେଣି, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରାତି ଖାଇବାରେ ଆଜି ଆମର ହେଇଥିଲା ଗରମା ଗରମ ରୁଟି ସହିତ ବନ୍ଧାକୋବି ଆଳୁ ଭଜା। ସମୟ ଆସିକି 9ଟା ବାଜିବ, କିନ୍ତୁ ଏମାନଙ୍କୁ ନିଦ ନାହିଁ, ଯେହେତୁ ଏମାନେ କ୍ରିକେଟ ଦେଖୁଛନ୍ତି। ହଉ ଛାଡ଼ନ୍ତୁ, ମତେ ତ ନିଦ ଲାଗିଲାଣି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବା ଆପଣମାନଙ୍କ ସହିତ ଆସନ୍ତାକାଲି।